অঞ্চলক ଏ କାଲି ତୁ ପାଗଳ ହେଇଗଲା କଣ? ଏଇ ଜମି ଭାରି ଘର ଦେବ ଦୁଇ ବଣ୍ଟ ହେଇନି ତତେ ମୁଁ କେମିତି 5 ଲକ୍ଷ ଟଙ୍କା ଦେଇଦେବି? ଜମି ଭାରି ଘର ଦ୍ୱାର କଥା ପରେ ଚିନ୍ତା କର। ବର୍ତ୍ତମାନ ମତେ 5 ଲକ୍ଷ ଟଙ୍କା ଦରକାର। ନା ମୁଁ ଦେଇପାରିବିନି। 5 ଲକ୍ଷ ଟଙ୍କା କଣ ଗଛରେ ବଳିଛି ନା ସ୍ୱର୍ଗରେ ବସା ଅଛି ତତେ ମୁଁ ଦେଇଦେବି। ନା ମୁଁ ଦେଇପାରିବିନି। ଏତେ ଗୁଡେ ଟଙ୍କା ବର୍ତ୍ତମାନ ମୋ ପାଖରେ ନାହିଁ। ଟଙ୍କାଟା ଦେଇଦିଅ ନହେଲେ କଥା ରଖିଛେ ଭଲ ହବନି। ଚିଠିଥିଲେ ଅପେକ୍ଷା କର। ଏଇ ଜମି ଭାରି ଘର ଦ୍ୱାର ଟଙ୍କା ଶୁଣ ଦୁଇ ବଣ୍ଟ ହେଇଯାଉ ତାପରେ ତୋ ରାସ୍ତା ତୁ ଦେଖିବୁ ମୋ ରାସ୍ତା ମୁଁ ଦେଖିବି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଟଙ୍କାଟା ଦେଇଦିଅ ନହେଲେ କଥାଟା ସବୁଦିନ ପାଇଁ ଏଇଠି ଶେଷ ହେଇଯିବ। କଣ ଟଙ୍କା ମାଗଣ ଉଦ୍ଦେଶ୍ୟ କଣ? ମୋ କିଛି ବୁଝିପାରୁନି। ମତେ ତୁ ଟଙ୍କା ଦେବା ପାଇଁ ବାଧା ଖର୍ଚ୍ଚ ହେଇଛି। ମୋ ଟଙ୍କା ଦେଇପାରିବିନି। ତୋର ସହାୟକ ସହାୟକ ଗାଡ଼ି କରୁଛେ ମୁଁ ଲାଗି ଗଲେ ନା ଗୋଟାଏ ଅମରିଚ ଯିବେ ଅମରିଚ ଟଙ୍କା ଜାଣି ଦେଇଦିଅ ଭାଇ।
ସାଙ୍ଗରେ ଝଗଡ଼ାକୁ ପଡ଼ିବ